ବଲାଙ୍ଗୀର ପୌର ନିର୍ବାଚନରେ ନୂଆ ପ୍ରାର୍ଥୀ ଶିକ୍ଷକତା ଛାଡ଼ି ରାଜନୀତିରେ ପାଦ ଦେଇଛନ୍ତି ଲିକା ସାହୁ। ଦୀର୍ଘ 8 ବର୍ଷ ଶିକ୍ଷକତା କରିବା ପରେ ବିଜେଡି ପ୍ରାର୍ଥୀ ଭାବରେ ବଲାଙ୍ଗୀର ପୌର ପରିଷଦ ଅଧ୍ୟକ୍ଷ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଏବେ ଘରକୁ ଘର ବୁଲି ପ୍ରଚାର ଚଳାଇଛନ୍ତି। ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ପ୍ରଚାର ଆରମ୍ଭ କରିଛନ୍ତି। କିଭଳି ରହିଛି ତାଙ୍କର ପ୍ରଚାର, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର। ପୌର ନିର୍ବାଚନ ପାଇଁ ବଲାଙ୍ଗୀରରେ ସରଗରମ ରହିଛି ପ୍ରଚାର। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କିଭଳି ଭାବରେ ବିଜେଡ଼ିର ଯେଉଁ ପ୍ରାର୍ଥିନୀ ସାଜିଛନ୍ତି, ଅଧ୍ୟକ୍ଷା ପ୍ରାର୍ଥିନୀ, ସିଧାସଳଖ ପ୍ରଚାର କରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖୁଛୁ ଆପଣ ଘର ଘର ଯାଉଛନ୍ତି, କିଭଳି ଭାବରେ ପ୍ରଚାର ଜୋରଦାର କରିଛନ୍ତି। ଗୋଟେ ଆଜି ବହୁତ ବଡ଼ ସୁଯୋଗଟେ ମିଳିଛି ଲୋକମାନଙ୍କ ସେବା କରିବାର ଲାଗି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନାକେ ଠିକ୍ ହିସାବରେ କାର୍ଯ୍ୟକାରୀ କରିବାର ଲାଗି ମୋତେ ଆଜି ସୁଯୋଗଟେ ମିଳିଛି। ସେଥିରା ଲାଗି ମୁଁ ଆଜି ଲୋକମାନଙ୍କର ପାଖକୁ ଯାଉଛି ଆଉ ମୋତେ ଭୋଟ ଦେବା ପାଇଁ ଅପିଲ କରୁଛି। ବଲାଙ୍ଗୀରରେ ଯଦି ଦେଖିବା 21ଟି ୱାର୍ଡ ରହିଛି, ଦଳୀୟ 21ଟି କାଉନସିଲର ଗୋଟିଏ ପ୍ରକାର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ଆପଣ କ'ଣ ଆଶା କରୁଛନ୍ତି? ଆମେ ତ ଆଶା କରୁଛୁ ଯେତିକି କାମ ନବୀନ ବାବୁଙ୍କର ହେଇଛି ବଲାଙ୍ଗୀରରେ, ଆପଣ ବସ୍ ଷ୍ଟାଣ୍ଡରୁ ନେଇକି ଆପଣଙ୍କର ଯେତେ ଯେତେ ଯୋଜନା ସେ କରିଛନ୍, ଆପଣ ହେଲ୍ଥ କାର୍ଡ଼କୁ ନେଇକି, ସାନିଟେସନ୍କୁ ନେଇକି, ହାଇଜିନ୍କୁ ନେଇକି, ପାର୍କକୁ ନେଇକି ବହୁତ ବ୍ୟବସ୍ଥା କରିଛନ୍ ନବୀନ ବାବୁ, ଆଜିଠୁ ନେଇ ଅନେକ ଅନେକ ବର୍ଷରୁ କରି ଆସିଛନ୍। ତ ଆମର ତ ପୁରାପୁରି ଆଶା ରହୁଛି କି ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଆଉ କାଉନସିଲର୍ମାନେ ଜିତିପାରିବେ ନିଶ୍ଚିତ ଭାବରେ। ଯଦି ଦେଖିବା ବିଜେଡ଼ି ଗୋଟେ ପ୍ରକାର ଆଜି ପ୍ରଚାରକୁ ଜୋରଦାର କରିଛି, ଦେଖିବାର ରହିଲା କେଉଁ ଦଳକୁ ଗ୍ରହଣ କରୁଛନ୍ତି ବଲାଙ୍ଗୀରର ସହରୀ ଭୋଟର। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।